ନୂଆପଡ଼ା ଜିଲ୍ଲା ଭାଜିପଲା ଗାଁରେ ଘଟିଛି ଅଘଟଣ। ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଭାଜିପାଲି ଗାଁର ଆକାଶ ଶବର, ଭୂପତ ଶବର, ଖୁମନାଲ ଶବରଙ୍କ ଏକ ଚାଷ ଜମିକୁ ଧାନ ବିଡ଼ା ବାନ୍ଧିବାକୁ ଯାଇଥିଲେ। ଉକ୍ତ ସମୟରେ ପ୍ରବଳ ଘଡ଼ଘଡ଼ି ସହ ବିଜୁଳି ହୋଇଥିଲା, ଫଳରେ ପାଖରେ ଥିବା ଏକ ଆମ୍ବ ଗଛ ପାଖକୁ ସମସ୍ତେ ଲୁଚିବାକୁ ଯାଇଥିଲେ। ଉକ୍ତ ସମୟରେ ସେଠାରେ ପ୍ରବଳ ବିଜୁଳି ମାରିବାରୁ ଭୂପତ ଶବରଙ୍କ ମୃତ୍ୟୁ ହୋଇଥିବା ବେଳେ ଆକାଶ ଓ ଖୁମନାଲଙ୍କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏ ବିଷୟରେ ନୂଆପଡ଼ା ପୋଲିସ ତଦନ୍ତ କରୁଥିବା ବେଳେ ପରିବାର ଓ ସ୍ଥାନୀୟ ଲୋକେ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ଆମ୍ ଟିଭି।